ପିଣ୍ଡାକି ବାହୁବଳେନ୍ଦ୍ର ଓଡ଼ିଶାର ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ। 1817 ପାଇକ ବିଦ୍ରୋହ ସମୟରେ ସେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ପାଇକ ବିଦ୍ରୋହର ଦଳପତି ବକ୍ସି ଜଗବନ୍ଧୁଙ୍କର ସେ ଥିଲେ ବିଶ୍ୱସ୍ତ ସହଯୋଗୀ। ଅନେକ ଚେଷ୍ଟା ପରେ ତାଙ୍କୁ ଇଂରେଜମାନେ ବନ୍ଦୀ କରି କଳାପାଣିକୁ ଦେଶାନ୍ତର କରିଥିଲେ, ମାତ୍ର ସେ ସେଠାରୁ ଖସି ଚାଲି ଆସିଥିଲେ। ପରେ ତାଙ୍କୁ ହତ୍ୟା କରାଯାଇଥିଲା। ଜୟ ଜଗନ୍ନାଥ। ବନ୍ଧୁଗଣ, ମୁଁ ଚିନ୍ମୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ ଓଡ଼ିଆ ଜ୍ଞାନକୁ। ଆମକୁ ସମର୍ଥନ କରିବା ପାଇଁ ଦୟାକରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ବ୍ୟକ୍ତିଗତ ଜୀବନ। ବାହୁବଳେନ୍ଦ୍ରଙ୍କ ବ୍ୟକ୍ତିଗତ ଜୀବନ ବିଷୟରେ ବିଶେଷ ତଥ୍ୟ ମିଳେ ନାହିଁ। ତେବେ ସେ 1768 ମସିହାରେ ଖୋର୍ଦ୍ଧା ନିକଟବର୍ତ୍ତୀ ଏକ ଗ୍ରାମ ଦାରୁଠେଙ୍ଗଗଡ଼ରେ ଜନ୍ମ ହୋଇଥିଲେ। ଅତୀତରେ ଏହିପରି ଅନେକ ଗାଁମାନଙ୍କୁ ଗଡ଼ ଭାବେ ପ୍ରତିଷ୍ଠା କରାଯାଇଥିଲା ଓ ସେଠାରେ ପାଇକମାନେ ରହୁଥିଲେ। ଶାନ୍ତି ସମୟରେ ନିଷ୍କର ଜମି ଭୋଗ କରୁଥିବା ପାଇକମାନେ ଯୁଦ୍ଧ ସମୟରେ ସୈନିକ ରୂପେ କାର୍ଯ୍ୟ କରୁଥିଲେ। ଏହିପରି ଏକ ପାଇକ ପରିବାରରେ ବାହୁବଳେନ୍ଦ୍ରଙ୍କ ଜନ୍ମ। ପିଣ୍ଡାକି ବାହୁବଳେନ୍ଦ୍ର ଥିଲେ ଚନ୍ଦକା ନିକଟସ୍ଥ ଦାରୁଠେଙ୍ଗଗଡ଼ର ଦଳେଇ। ଦଳେଇମାନେ ପାଇକମାନଙ୍କର ଏକ ପ୍ରକାର ଦଳପତି ଥିଲେ। ପାଇକ ବିଦ୍ରୋହ ଓ ବାହୁବଳେନ୍ଦ୍ର। 1817 ମସିହାରେ ଇଂରେଜ ସରକାର ବିରୁଦ୍ଧରେ ଓଡ଼ିଶାରେ ପ୍ରଥମ ବିଦ୍ରୋହ ହୋଇଥିଲା, ଯାହାର ନାମ ପାଇକ ବିଦ୍ରୋହ ବା ଖୋର୍ଦ୍ଧା ବିଦ୍ରୋହ। ନିଷ୍କର ଜମିରୁ କର ଆଦାୟକୁ ନେଇ କୁହୁଳୁଥିବା ଅସନ୍ତୋଷ କ୍ରମେ ପ୍ରଚଣ୍ଡ ବିଦ୍ରୋହର ରୂପ ନେଇଥିଲା। ଏହି ବିଦ୍ରୋହର ନେତୃତ୍ୱ ନେଇଥିଲେ ବକ୍ସି ଜଗବନ୍ଧୁ। ବାହୁବଳେନ୍ଦ୍ର ବକ୍ସିଙ୍କର ବିଶ୍ୱସ୍ତ ସହଯୋଗୀ ଥିଲେ। ବକ୍ସି ଜଗବନ୍ଧୁଙ୍କ ସହିତ ହାତ ମିଳାଇ ସେ ଇଂରେଜମାନଙ୍କ ବିରୁଦ୍ଧରେ ସଂଗ୍ରାମ କରିଥିଲେ। ବହୁ ଉଦ୍ୟମ କରି ମଧ୍ୟ ତାଙ୍କୁ ଧରାଯାଇ ପାରିନଥିଲା। ତାଙ୍କୁ କିପରି ଧରାଯିବ ତାହା ଥିଲା ଇଂରେଜ ପ୍ରଶାସକଙ୍କ ପାଇଁ ଏକ ଚିନ୍ତାର ବିଷୟ। ଶେଷରେ କୌଶଳ କରାଯାଇ ତାଙ୍କୁ ଧରାଯାଇ କଳାପାଣି ଦଣ୍ଡ ଦିଆଯାଇଥିଲା। ମାତ୍ର ଆଣ୍ଡାମାନ ସେ ସ୍ଥିର ହୋଇ ବସିପାରିନଥିଲେ। ସେ ଇଂରେଜମାନଙ୍କ ଆଖିରେ ଧୂଳି ଦେଇ ଆଣ୍ଡାମାନରୁ ଲୁଚି ପଳାଇ ଆସିଥିଲେ ଖୋର୍ଦ୍ଧାକୁ। ଖୋର୍ଦ୍ଧା ମାଟିରେ ସେ ପାଦ ଦେବା ମାତ୍ରେ ପାଇକମାନଙ୍କ ଶରୀରରେ ଏକ ନୂତନ ସ୍ପନ୍ଦନ ସୃଷ୍ଟି ହୋଇଥିଲା। ବାହୁବଳେନ୍ଦ୍ର ସମ୍ମୁଖ ଯୁଦ୍ଧ ନ କରି ଲୁଚି ଛବି ସଂଗ୍ରାମ କରିବା ସପକ୍ଷରେ ଥିଲେ। ଏହିପରି ସଂଗ୍ରାମ ଚଳାଇ ସେ କେତେ ଇଂରେଜଙ୍କୁ ମୃତ୍ୟୁମୁଖରେ ପକାଇଥିଲେ। ଏଥିପାଇଁ ବାହୁବଳେନ୍ଦ୍ର ଓ ତାଙ୍କ ସାଥୀଙ୍କୁ ବହୁ ଦୁଃଖ କଷ୍ଟ ସହ୍ୟ କରିବାକୁ ପଡ଼ିଥିଲା। ମାସ ମାସ ଧରି ସେମାନେ ଫଳାହାର ଓ ଝରଣା ପାଣି ପିଉଥିଲେ, ପଥର ଉପରେ ଶୋଇ ରାତି ବିତାଉଥିଲେ। ଶେଷ ଜୀବନ। ଇଂରେଜମାନେ ବହୁ ଉଦ୍ୟମରେ ମଧ୍ୟ ତାଙ୍କୁ ଧରିପାରିନଥିଲେ। ସେଥିପାଇଁ ପୁରସ୍କାର ଘୋଷଣା କରାଯାଇଥିଲା। ଖୋର୍ଦ୍ଧା ଇଲାକା ଅନ୍ତର୍ଗତ ମଳିପଡ଼ା ଗ୍ରାମଟିଏ, ସେଠାରେ ଜାଗିରଦାର ଥିଲେ ବାହୁବଳେନ୍ଦ୍ରଙ୍କର ବାଲ୍ୟବନ୍ଧୁ ଧ୍ରୁବ ହରିଚନ୍ଦନ। ବାହୁବଳେନ୍ଦ୍ର ବହୁ ସମୟରେ ସେଠାକୁ ଆସି ଇଂରେଜମାନଙ୍କ ବିଷୟରେ ତଥ୍ୟ ସଂଗ୍ରହ କରୁଥାନ୍ତି। ସେହି ବାଲ୍ୟବନ୍ଧୁ ଧ୍ରୁବ ହରିଚନ୍ଦନ ହୋଇଥିଲେ ବାହୁବଳେନ୍ଦ୍ରଙ୍କ ପାଇଁ ଅଣ୍ଟି ଛୁରୀ। ଯେତେବେଳେ ଘୋଷଣା କରାଗଲା ଯେ ବାହୁବଳେନ୍ଦ୍ରଙ୍କୁ ଧରାଇଦେଲେ ପୁରସ୍କାର ଦିଆଯିବ ଓ ତା ସହିତ ଉପାଧି ମଧ୍ୟ ମିଳିବ, ଧ୍ରୁବ ଲୋଭ ସମ୍ବରଣ କରିପାରିନଥିଲେ। ସେଦିନେ ପିଣ୍ଡାକି ଓ ତାଙ୍କ ସାଥୀଙ୍କୁ ଏକ ଭୋଜିରେ ଆପ୍ୟାୟିତ କରିବା ପାଇଁ ନିମନ୍ତ୍ରଣ ଜଣାଇଥିଲେ। ସରଳ ବିଶ୍ୱାସରେ ସେମାନେ ସେଠାରେ ପହଞ୍ଚିଲେ। ବାଲ୍ୟବନ୍ଧୁ ଜାଗିରଦାର ଜାଣିଥିଲେ ଯେ ପିଣ୍ଡାକି ଖାଇବା ପୂର୍ବରୁ ଭାଙ୍ଗ ପିଅନ୍ତି, ତେଣୁ ଭୋଜନ ପୂର୍ବରୁ ସେମାନଙ୍କ ଭାଙ୍ଗ ସହ ଦୁଦୁରା ମଞ୍ଜି ମିଶାଇ ପିଇବାକୁ ଦେଇଥିଲେ, ଫଳରେ ନିଶାସକ୍ତ ହୋଇ ସେମାନେ ଅଚେତ ହୋଇପଡ଼ିଥିଲେ। ପୂର୍ବରୁ ଧ୍ରୁବ ଇଂରେଜମାନଙ୍କୁ ଏହି ବିଷୟରେ ଖବର ଦେଇଥାନ୍ତି। ଇଂରେଜ ସୈନ୍ୟ ସେଠାରେ ପହଞ୍ଚିବା ପରେ ପିଣ୍ଡାକି ଓ ତାଙ୍କ ସାଥୀକୁ ଅଚେତ ଅବସ୍ଥାରେ ଦେଖି ତାଙ୍କୁ ଗିରଫ କରିଥିଲେ। ଗିରଫ କରିବା ପରେ ବାହୁବଳେନ୍ଦ୍ରଙ୍କୁ କଟକ ଜେଲରେ ରଖାଯାଇଥିଲା। ମୁକ୍ତ ଆକାଶ ତଳେ ରହୁଥିବାରୁ ସେ ଜେଲ ଭିତରୁ ଖସି ପଳାଇ ଆସିଥିଲେ। ଇଂରେଜମାନେ ତାଙ୍କୁ ଗୁଡ଼ାଇଥିଲେ ମଧ୍ୟ ସେ ଦୌଡ଼ି ଦୌଡ଼ି କାଠଯୋଡ଼ି ଓ କୁଆଖାଇ ଅତିକ୍ରମ କରିବା ପରେ ବାରଙ୍ଗ ଜଙ୍ଗଲ ମଧ୍ୟରେ ପଶିଯାଇଥିଲେ। ଇଂରେଜମାନେ ପଛରୁ ଗୁଳି ଚଳାଇବା ଫଳରେ ସେ ମୃତ୍ୟୁବରଣ କରିଥିଲେ ଏବଂ ଅନ୍ୟମାନଙ୍କୁ ଧରି ଫାଶୀକୁଣ୍ଡରେ ଝୁଲାଇ ଦିଆଯାଇଥିଲା। ବନ୍ଧୁମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ସେୟାର କରନ୍ତୁ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଯଦି ଆପଣଙ୍କର କୌଣସି ମତାମତ କିମ୍ବା ପରାମର୍ଶ ଅଛି ତେବେ ମନ୍ତବ୍ୟ ଦେବାକୁ ନିହାତି ଭାବେ ଅନୁରୋଧ। ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଯୋଗ ଦେଇଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ। ବନ୍ଦେ।